ଓଡ଼ିଶା ଜନସାଧାରଣ ସେ ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହୁଁନାହାନ୍ତି। ଓଡ଼ିଶାର ଜନସାଧାରଣ ଏ ଯେଉଁ ଦୁର୍ନୀତିଯୁକ୍ତ ଗରିବ ବିରୋଧୀ ଓଡ଼ିଆ ବିରୋଧୀ ଏ ସରକାରକୁ ହଟେଇବା ପାଇଁ ସଂକଳ୍ପ କରୁଛନ୍ତି। ଦୁର୍ନୀତିଯୁକ୍ତ ସରକାରକୁ ଜବାବ ଦେବେ ଓଡ଼ିଶାବାସୀ, ଗରିବ ବିରୋଧୀ ସରକାରକୁ ଜବାବ ଦେବେ ଓଡ଼ିଶାବାସୀ, ଓଡ଼ିଆ ବିରୋଧୀ ସରକାରକୁ ଜବାବ ଦେବେ ଓଡ଼ିଶାବାସୀ। ବିଜେଡି ସରକାରକୁ ହଟାଇବା ପାଇଁ ଓଡ଼ିଶାବାସୀ ନେଇଛନ୍ତି ସଂକଳ୍ପ। ଦୁର୍ଗାପୂଜା ପରେ ବିଜେଡି ସରକାରକୁ ହଟାଇବା ପାଇଁ ରାଜ୍ୟ ବିଜେପି ପଣ କରିଛି। ବିଜେପିର ସିଧାସିଧା ଅଭିଯୋଗ, ଏ ସରକାର ଦୁର୍ନୀତିରେ ବୁଡ଼ି ରହିଛି। ଶାସକ ବିଜେଡି ଦଳର ବିଧାୟକଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ, ଆଉ ଶାସନ କ୍ଷମତାରେ ଥିବା ବିଜେଡି ଦଳର ବିଧାୟକଙ୍କଠାରୁ ଆରମ୍ଭ କରି ନେତା ଯାଏ ସମସ୍ତେ ବଦନା, ଆଉ ଏହି ନେତାମାନଙ୍କୁ ଉଚିତ ଜବାବ ଦେବା ପାଇଁ ଓଡ଼ିଶାବାସୀ ମନ ବଳାଇଛନ୍ତି ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ତଥା ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ସୁରଥଙ୍କ ନିଶାନାରେ ଖୋଦ ଶାସକ ବିଜେଡି ଦଳ, ଆଉ ସୁରଥଙ୍କ ଟାର୍ଗେଟରେ ବିଜେଡିର ମାଳମାଳ ଦାଗୀ ନେତା, ଆଉ ବହିଶାସୁର ରୂପେ ଏହି ଦାଗୀ ନେତାଙ୍କୁ ଓଡ଼ିଶାବାସୀ ବଧ କରିବେ ବୋଲି କହିଛନ୍ତି ସୁରଥ। ନିଶ୍ଚିତ ଭାବରେ ଲୋକ ନିଶ୍ଚିତ ଭାବରେ ସଂକଳ୍ପ ନେବେ, ନେଇଛନ୍ତି ଏବଂ ତାଙ୍କୁ ପରିବର୍ତ୍ତନ କରିବେ, ବଦ୍ଧ କରିବେ, ଏ ସରକାର ପରିବର୍ତ୍ତନ କରିବେ। ଓଡ଼ିଆ ଜାତି ଯେଉଁ ପଛକୁ ପଛକୁ ପଳାଇଛି, ଏ ଭିତରେ ସେଇଟା ପୁଣି ଲକ୍ଷ୍ୟସ୍ଥଳରେ ଆଗେଇ ଯିବେ। ଓଡ଼ିଶା ରାଜନୀତିରେ ଚର୍ଚ୍ଚାକୁ ଆସିଥିଲେ ବିଜେଡିର ମାଳମାଳ ଦାଗୀ ନେତା, ଶିଶୁ ଅପହରଣଠାରୁ ଆରମ୍ଭ କରି ଡବଲ ମର୍ଡର ଯାଏ ଚର୍ଚ୍ଚାକୁ ଆସିଥିଲେ ଏକାଧିକ ନେତା, ଆଉ ଯେଉଁ ନେତାଙ୍କୁ ନେଇ ସରକାର ବିଗତ ଦିନରେ ହୋଇଥିଲା ବଦନାମ, ବିଜେଡି ବି ହୋଇଥିଲା ବଦନାମ। ନୟାଗଡ଼ର କୁନି ଝିଅ ପରୀ ଅପହରଣ ଓ ମୃତ୍ୟୁ ଘଟଣାରେ ବିବାଦକୁ ଆସିଥିଲେ ସେତେବେଳର ମନ୍ତ୍ରୀ ତଥା ଆଜିର ବିଧାୟକ ଅରୁଣ ସାହୁ। ମାହାଙ୍କା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଥିଲେ ସେତେବେଳର ମନ୍ତ୍ରୀ ତଥା ଏବେର ବିଧାୟକ ପ୍ରତାପ ଜେନା। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିବାଦକୁ ଆସିଥିଲେ ସେତେବେଳର ମନ୍ତ୍ରୀ ତଥା ଆଜିର ବିଧାୟକ ଦିବ୍ୟଶଙ୍କର ମିଶ୍ର। ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ବିବାଦକୁ ଆସିଥିଲେ ସେତେବେଳର ମନ୍ତ୍ରୀ ତଥା ବିଧାୟକ ସମୀରଞ୍ଜନ ଦାସ। ଏସ୍ଏଫ୍ଏ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ବର୍ତ୍ତମାନର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କେବଳ ଏହି ନେତା ନୁହନ୍ତି, ବିଜେଡି ବିଧାୟକ ବିଜୟ ଶଙ୍କର ଦାସ, ବ୍ରଜ ପ୍ରଧାନ, ଶ୍ରୀକାନ୍ତ ସାହୁଙ୍କ ପରି ନେତାଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଜନମାନସରେ ବିଜେଡି ହୋଇଥିଲା ବଦନାମ, ଆଉ ଏହି ବଦନାମ ନେତାଙ୍କୁ ଆଗାମୀ ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛି ବିଜେପି। ଅନେକ ଅଛନ୍ତି, କାହାକୁ ମନା କରିହେବ କି ମୁଁ ଆଜିର ଆମର ଯେଉଁ ଆମ ମାନ୍ୟବର ସାଂସଦ ପୁରୀ ତାଙ୍କୁ କହିବି ନା, ଯେଉଁ ଆଉ 12 ଜଣ ବିଧାୟକଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ହୋଇଥିଲା ତାଙ୍କୁ କହିବି ନା, କେଉଁ ମାନେ କିଏ ଦାଗୀ ନ ହୋଇକି ଅଛନ୍ତି କିଏ, କେଉଁ ନାରୀ କେଳେଙ୍କାରୀରେ ତ ଅଭିଯୋଗ ଅଧ ଡଜନରୁ ଅଧିକ ନେତା ଅଛନ୍ତି ବିଧାୟକ, କାହାକୁ ତୁଳନା କରିବେ କାହା ସାଙ୍ଗରେ? ଏବଂ ମୁଖିଆ ବା ତାଙ୍କର ନିଷ୍ପତ୍ତି ନେବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଅବସ୍ଥାରେ ତାଙ୍କ ଦଳ ନାହିଁ ଏକଥା ବି ଜାଣି ହେଉଛି, ସେଇଟା ସରକାରର ପ୍ରତିଫଳନ ହେଉଛି। 2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି, ଆଉ ଏପରି ପରିସ୍ଥିତିରେ ବିଜେଡିର ବଦନାମ ନେତା ଦଳ ପାଇଁ କଣ୍ଟା ସାଜିଛନ୍ତି। ଏପରି ନେତାମାନେ କ'ଣ ଜନବିରୋଧୀ ନୁହନ୍ତି କି ବୋଲି ପ୍ରଶ୍ନ କରି ସରକାରକୁ ଅଡୁଆରେ ପକାଇଛି ମୁଖ୍ୟ ବିରୋଧୀ ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।